बैग है What's truly just is the fact that अरे स्टेशन पाखे स्टेशन हाँ मैं तुम्हें देखे आसो कहानी सता नाली संखा चूड़ी पिंदी जाओ हसी हसी स्वतंत्र ଧାଡ଼ିରେ ଯାଆନ୍ତୁ ମା କାଳୀଙ୍କ ଦର୍ଶନ କରନ୍ତୁ। ଆଗମନକୁ ରଖନ୍ତୁ। ଭିଡ଼ ସମୟରେ ଭ୍ୟାନିଟି ବ୍ୟାଗ୍ ଉପରେ ହାତ ରଖନ୍ତୁ। କିଣାକିଣି କରିବା ସମୟରେ ରଖନ୍ତୁ। ଭିଡ଼ ସମୟରେ ମନି ପର୍ସ ମୋବାଇଲ ଫୋନ କରିବାର ରଖନ୍ତୁ। ମୋବାଇଲ ଫୋନ ଧରି ଅଯଥା ଗହଳି କରନ୍ତୁ ନାହିଁ। ଦର୍ଶନ କରିସାରି ଆଗକୁ ବଢ଼ନ୍ତୁ। ଅନ୍ୟ ଦର୍ଶନାଭିଳାଷୀ ମା ଭଉଣୀମାନଙ୍କୁ ମାଙ୍କ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ମାଙ୍କ ଦର୍ଶନ କରିସାରିବା ପରେ मोबाइल फोन धरी मंदिर आग परिसर वयस्क व्यक्ति मानू धरी सतर्कतार सहकारे मेला बुलंतु पूजा उपभोग करंतु। है कि तुम मुझसे पर्दा करो अपनी शादी के दिन अब नहीं दूर है मैं भी तड़पा करूं तुम भी तड़पा करो। Thank you.